ଆଜି ସକାଳୁ ଏ କୁନି ଚଢ଼େଇଟା ମୁଁ କୋଉଠୁ ପାଇଲି? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗକୁ। ଆଜି ସକାଳୁ ଉଠୁ ଉଠୁ ଦେଖିଲି ଯେ ମୋ ବୋଉ ଗୋଟେ କୁନି ଚଢ଼େଇ ଛୁଆଟାକୁ ଧରିଛି। ଆଉ ମୁଁ ଦେଖିଲା ପରେ ମୋର ବି ଇଚ୍ଛା ହେଲା ତାକୁ ଟିକେ ଧରିବା ପାଇଁ। ଦେଖୁନା, ତାକୁ ମୁଁ ଏମିତି ଧରି ଯେମିତି ଏବେ ଗୋଟେ ଛୁଆଟେ ସାଙ୍ଗେ ସାଙ୍ଗେ ଜନ୍ମ ହେଇଛି। ପୁରା ନର୍ଭସ ହେଇକି ମୁଁ ଧରିଥିଲି, କାଳେ ପଡିଯିବ ଯଦି ତା ଜୀବନଟା ଚାଲିଯିବ, ଗଲା। ଆଉ ଆପଣ ମାନେ ଯଦି ଏଇ ଚଢେଇଟିର ନାଁ ଜାଣିଛନ୍ତି, ତାହେଲେ ମତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଦେଖିବା କିଏ କିଏ ଜାଣିଛନ୍ତି। ଆଉ ହଁ, ଏ ଚଢେଇଟା କେମିତି ଆସିଲା କହିଲେ, ଏ ଯୋଉ ବର୍ଷା ପବନରେ ତାଙ୍କ ବସାଟା ପୁରା ତଳେ ଗଳି ପଡିଥିଲା। ସେଇଥିପାଇଁ ଇଏ ଯୋଉ ଟିକି ଛୁଆଟା ନା, ସେଥିପାଇଁ ମୋ ବୋଉ ହେରିକା ତାକୁ ଆଣିକି ଖାଇବା ପାଇଁ ଦେଲେ। ଆଉ ତା ମା ବି ଆସିଲା। ମା ଆସୁଛି କିନ୍ତୁ ଖାଇବାକୁ ଦେଇ ଦେଇକି ପଳଉଛି। ଚଢେଇ ଛୁଆ ପାଇଛୁ ବୋଲି ସମସ୍ତଙ୍କ ମନ ତ ଖୁସି ହେଲେ, ଆମ ପୁଅର ଆଉ ଆମ ପାଗିଲିର ମନ ବହୁତ ଖୁସି। ଆଉ ଏଇଠି ମୁଁ ଦେଇ ଯେମିତି ଦେଖେଇଲା, ସେପଟେ ଚଢେଇ ଦେଖ ଦେଖ। ଦେଖ, ଆମ ଚଢେଇ ଛୁଆ। ମାନେ ଏତେ ଖୁସି ସିଏ, ତାକୁ ଯିଏ ଦିନ ସାରା ଯୋଉ କାମଟା କରିବା ପାଇଁ କହିଲେ, ସେ ଖାଲି କହିଲା, "ଚଢେଇ ଛୁଆ ଦେଖେଇବୁ ତ? ତାହେଲେ ମୁଁ ଯାଇ କରିବି।" ଯଦି ହଁ କହିଦେଲା, ତାହେଲେ ସେ କାମଟା ନିଶ୍ଚୟ ସେ କରିବ। ଆଉ ଏପଟେ ଦେଖ, ଚଢେଇ ରଖିବେ ବୋଲି ତା ପାଇଁ ପଞ୍ଜୁରୀ ବି ତିଆରି କରିବାରେ ଲାଗିଛନ୍ତି ଏମାନେ। ଜୟ ଜଗନ୍ନାଥ ଆଜ୍ଞା। ଆଉ ଇଏ ତ ହଉଛି ମେନ୍ କାରିଗର। ମୁଁ ବିକ୍ରମ, ମୁଁ କୌଣସି କାମକୁ ଅଧା ରଖେନି। ଜୟ ଜଗନ୍ନାଥ ଆଜ୍ଞା। ତାପରେ